ରିଲିଜ୍ ହେବ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କ ଆଗାମୀ ଫିଲ୍ମ ଶଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ବି ସିନେମାର ପୋଷ୍ଟର ହଉ କିମ୍ବା ସିନେମାର ଟିଜର ହଉ କି ଟ୍ରେଲର ହଉ, ଯାହା ବି ରିଲିଜ୍ କରାଯାଉଛି ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଡେଟ୍କୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ଫଳରେ ସିନେମାକୁ ନେଇ ଆମ ମନରେ ଆଗ୍ରହ ବଢ଼ିବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ମହାପାତ୍ରଙ୍କ ସିନେମାକୁ ନେଇ ଅନେକ ଦିନରୁ ଅନେକ କିଛି ଶୁଣିବାକୁ ମିଳିଥିଲା। ପୂର୍ବରୁ ଏହାର ଟିଜର ମଧ୍ୟ ରିଲିଜ୍ କରାଯାଇଥିଲା, ଯେଉଁ ଟିଜରଟି ଲୋକମାନଙ୍କୁ ବହୁତ ଭଲ ମଧ୍ୟ ଲାଗିଥିଲା। କିନ୍ତୁ ନିକଟରେ ଏହି ଫିଲ୍ମକୁ ରିଲିଜ୍ କରିବା ପାଇଁ କୌଣସି ଡେଟ୍ ବି ଧାର୍ଯ୍ୟ କରାଯାଇନଥିଲା। ଫଳରେ ଟ୍ରେଲରଟି କେତେବେଳେ ରିଲିଜ୍ ହେଲା କେହି ବି ଜାଣିପାରିଲେ ନାହିଁ। ଯଦି ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କ ସିନେମା ଶଙ୍କରକୁ ନେଇ ଅପେକ୍ଷା କରିଥିଲେ, ତେବେ ସିନେମାଟି ଆସନ୍ତା ଗଣେଶ ପୂଜା ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଯେଉଁ ସିନେମାର ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କ ବ୍ୟତୀତ ସୁପ୍ରିୟା ନାୟକ ଏବଂ ଦିବ୍ୟା ଦିଶା ମଧ୍ୟ ନଜର ଆସିବେ ବୋଲି ଶୁଣିବାକୁ ମିଳିଛି। ଏହା ସହିତ ତେଲୁଗୁର ସୁପରଷ୍ଟାର ରାମ ପତିନେନିଙ୍କ ସିନେମା ଆସୁଛି। କେନ୍ଦ୍ର ସିନେମାଟି ତେଲୁଗୁ, ତାମିଲ, କନ୍ନଡ଼ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାରେ ରାମ ପତିନେନିଙ୍କ ସହିତ ଲିଡ୍ରେ ନଜର ଆସିବେ ସାଇ ଏବଂ ଶ୍ରୀଲେଲା। ତେବେ ସିନେମାଟି ଆସନ୍ତା 15 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇଟି ସିନେମା ମଧ୍ୟରୁ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ହଁ, ଆଗକୁ ଏହିଭଳି ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।